ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ମାନିକି ତମ ଗୋଟେ ପ୍ରଡ୍ୟୁସର କେତେ ଦୁଃଖ, ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ ତମେ ସମ୍ଭାଳି ପାରିବନି, ଏ ଯେଉଁ ଲୁହ ପଡ଼ିବ ତମେ ଜଳିଯିବ, କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ, କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାଟାକୁ ଲଗେଇ ଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକ ଯାଇଛି, ଏଇ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି, ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡ଼ୁଛି, ଭାଇ ଟିକେ ଚୁପ ଟୁଟୁ ଭାଇ ରହିଛୁ। ଆମର ମୋତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ, ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା, ମୋର କେତେ ଲସ୍ ହେଲା? ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯେଉଁ ମୋ କଥା ଭାବିବା ଦରକାର ନା ନାହିଁ? ଆଉ ଅଲଗା ଫିଲ୍ମ ବି ପଡ଼ିଛି ଓଡ଼ିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାହିଁ? ସେଠି ଯେଉଁ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟକ କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆକୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମକର୍ତ୍ତା ତାଙ୍କରି କଥାରେ ସବୁ ଚାଲିଥିବ ନା ନାଟକ? ଇଏ ସବୁ ଯେତେ ନାଟକ ହେଉଛି ସେ ହିଁ କରାଉଛନ୍ତି। ଆଙ୍କରି ନାଟକ ସବୁ ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରାଉଛନ୍ତି। ଏବେ ବି ଚାଲିଛି ରାମ ଫିଲ୍ମ କିନ୍ତି ନାଇଁ। ଦେଖନ୍ତୁ ଏଇ ଯେଉଁ ସବୁ ପ୍ରଚାର ଚାଲିଛି, ଠିକ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ, ମନୋଜ ମିଶ୍ର କାହାକୁ କହିଛି ନ କହିଛି କ'ଣ କରିଛି ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି, ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ। ଆ ଭିତରେ ଆଉ ବି ନୂଆ ଫିଲ୍ମ ଆସୁଛି, 3-4 ନୂଆ ଫିଲ୍ମ ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବ ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେଠି ଥିଲି କି, ପ୍ରେଜେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ, ଇଏ 4-5 ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କୁ ବାଇଟ୍ ନିଅନ୍ତୁ, ସେ କେଉଁ ୟୁସିସିରେ ଅଛନ୍ତି, ଇଏ କେଉଁ ୟୁସିସିରେ ଅଛନ୍ତି, 4-5। ଏ ରାଜ୍ୟକୁ 2 ଭାଗ ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି, ଆକୁ ଇନକ୍ୱାରି କରାଯିବ। ଶୁଣନ୍ତୁ, ବର୍ତ୍ତମାନେ ମୁଁ ଦେଖନ୍ତୁ, ଏତେ ସବୁ ନାଟକ ହେଇଛି, ମୁଁ ଦିନେ ଆସିଛି କି କେଉଁଠି ପିକ୍ଚରକୁ କାହିଁକି ଆସିନି? ଏଇ ଭାଇ ଇଏ କ'ଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ? ଆମ ଯାଇକି ମୁଁ ବନ୍ଦ କରିଦେଲି ମୋ ଘରର ତାଗିଦ କରି, ତୁମେ କିଏ, ତମେ କ'ଣ ପନିସମେଣ୍ଟ ଦବ? ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।